ପାଇଁ ଏନ୍ସିସି ସଭାପତି ଚମତ୍କାର ଭାବରେ ଅନ୍ୟ ଦେଇଛନ୍ତି ଏବଂ ଅଭିବାଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ବିଶ୍ୱଜିତ ଭୋଇ କମାଣ୍ଡର ଏବଂ ପ୍ରତିଷ୍ଠା ସାହୁ ଫ୍ଲାଗ୍ ବିୟର ପ୍ରତିଷ୍ଠା ସାହୁ ଅତି ଚମତ୍କାର ଅତି ଚମତ୍କାର ଦୃଶ୍ୟ ଆପଣମାନେ ଦେଖିଲେ ଆଗରେ ଯାଇ ବିଶ୍ୱାସ କରିବେ ରାଜ୍ୟସ୍ତରୀୟ ପ୍ୟାରେଡ୍ କମାଣ୍ଡର ପ୍ରତିଯୋଗିତା କୌଣସି ଗୁଣରେ ଇଏ କମ୍ ନୁହେଁ ଠିକ୍ ମଞ୍ଚ ସମସ୍ୟାରେ ଅତିକ୍ରମ କରିଛନ୍ତି ତେଲିଆ ହାଇସ୍କୁଲର ଚିନ୍ତାମଣି ସରି ଚିନ୍ତାମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର କିଷାନନଗର ଏନ୍ସିସି ଭାଇ ତାଙ୍କ ପଛରେ ଆସିଛନ୍ତି ଗାର୍ଲସ୍ ସିନିୟର ଗ୍ରୁପ୍ରେ ଚିନ୍ତାମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କିଷାନନଗର କମାଣ୍ଡର ଅଛନ୍ତି ଜସ୍ମିନ୍ ନାୟକ ଭାରତ ମାତା ବେଶରେ ଜସ୍ମିନ୍ ନାୟକ ନାଲି ରଙ୍ଗର ପତାକାକୁ ଜଣାଇ ଦେଉଛନ୍ତି ଧରାଫଳା ଉନ୍ନର ଦେବୀ ଏବଂ ଫ୍ଲାଗ୍ ବିୟର ଅଛନ୍ତି ଅଭିବାଦନ ଗ୍ରହଣ କରୁଛନ୍ତି ଆଜିର